ତ ଫ୍ରେଣ୍ଡସ୍ ଆଜି ଆପଣମାନଙ୍କୁ ଏମିତି ସାତଟି ପୋଷ୍ଟ ବିଷୟରେ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି ଯେଉଁସବୁ ପୋଷ୍ଟ ଗୁଡ଼ିକ ରେଲୱେ ତରଫରୁ ଆସିବାକୁ ଯାଉଛି ଏବଂ ଏହିସବୁ ପୋଷ୍ଟ ଗୁଡ଼ିକରେ ସିଲେକ୍ସନ୍ ଡି ପାଉଥିଲେ ଓଡ଼ିଶାରେ ଆପଣଙ୍କୁ ପୋଷ୍ଟିଂ ମିଳିଯିବ ଅନ୍ୟ କୌଣସି ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଏହିସବୁ ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ କମ୍ପ୍ୟୁଟର ଟାଇପିଂର ଜ୍ଞାନ ଥିବା କିଛି ଆବଶ୍ୟକ ନାହିଁ ନର୍ମାଲ ପ୍ଲସ୍ ଟୁ କିମ୍ବା ପ୍ଲସ୍ ଥ୍ରୀଟିଏ ପାସ୍ କରିଥିଲେ ଏହିସବୁ ପୋଷ୍ଟ ଗୁଡ଼ିକ ପାଇଁ ପୁଅ କିମ୍ବା ଝିଅ ପ୍ରାର୍ଥୀମାନେ ଅନଲାଇନ୍ ଆପ୍ଲିକେସନ୍ ଭରିପାରିବେ ତେବେ କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି ସେଥିରେ କେତେ ବୟସ କ୍ୱାଲିଫିକେସନ୍ ଆବଶ୍ୟକ ରହିଛି କେମିତି ଆପ୍ଲାଏ କରିବେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଏକ୍ଜାମ ପ୍ୟାଟର୍ନ କ'ଣ ରହିବ ସିଲାବସ୍ରେ କେଉଁ ସବୁ ସବଜେକ୍ଟ ରହିବ ଏବଂ ଏଥିରେ ସିଲେକ୍ସନରେ ପାଉଥିଲେ ପୋଷ୍ଟ ଅନୁଯାୟୀ କେତେ ଟଙ୍କା ସାଲାରୀ ବା ଦରମା ପାଇବେ ଏ ସମସ୍ତ ବିଷୟରେ ଏ ଟୁ ଜେଡ୍ ଇନଫରମେସନ୍ ଭିଡ଼ିଓରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଏଥିମଧ୍ୟରୁ କୌଣସି ବି ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିବ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଚ୍ୟାନେଲ୍କୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅନ୍ କରିବେ ଯାହାଫଳରେ ଫ୍ୟୁଚର ଆସିବାକୁ ଥିବା ଏହିସବୁ ପୋଷ୍ଟ ଗୁଡ଼ିକର ଅପଡ଼େଟ୍ ଇନଫର୍ମେସନ୍ ପ୍ରଥମେ ପାଇପାରିବେ ତେବେ ବର୍ତ୍ତମାନ ଆସନ୍ତୁ ଦେଖିନେବା ସାତଟିଯାକ ପଦବୀର ଡିଟେଲ୍ ଇନଫର୍ମେସନ୍ ত ফ্ৰেণ্ডছ প্ৰথমে দেখোন ৰিকুটমেণ্টৰ নাম দেখা গ'লে এন টি পি চি এগামিনেচন ৰ অৰ্থ হ'ল নন টেকনিকাল পপুলাৰ কাটেগৰিজৰ একজামিনেচন ৰব ইয়াৰপৰা দেখন্তু ৰিক্ৰুটমেণ্টৰ বড়ি মানে নিযুক্তি কি কণ্ডক কৰিব এই আপোনাৰ দেখি পাৰ্থবে ৰেলৱে ৰিক্ৰুটমেণ্ট বোৰ্ড মানে আি তৰফু নিযুক্তি কণ্ডক কৰাব নোটিফিকেচন ঠাৰ আৰম্ভ কৰি চিলেকশ্যন পৰ্যন্ত সবুকি প্ৰ'চেছ আি দ্বাৰা কণ্ডক কৰা

তাৰপৰা কমৰ্শিয় আপ্ৰেণ্টিছ ইয়াৰপৰা ষ্টেচন মষ্টৰ আৰু লাষ্ট আপুনি দেখি পাৰ্থবে ছিকেট ক্লৰ্ক এইপৰি আপোনাক সাত পোষ্টৰ নিযুক্তি ৰচি আৰু মই আপোনাক যেপৰি ষ্টাৰ্টিংৰে কৈ থি এইবু পোষ্ট আপ্লাই কৰিব গ'লে কম্পুটৰ টাইপিং জাতি থকা কিছু আৱশ্যক নাই নৰ্ল প্লছা প্লছ থ্ৰী টি পাছ কৰিলে এইসু পোষ্ট মধ্য নিজ ক্লাফিকেশ্যন অনুযায়ী পোষ্ট আপ্লাই কৰি পাৰিব ତେବେ ନେକ୍ସଟ ଦେଖନ୍ତୁ ଏଥିରେ କେଉଁ ସବୁ ପୋଷ୍ଟରେ କେତେ ଟଙ୍କା ସାଲାରୀ ବା ଦରମା ରହିଛି ଏଠି ଆପଣ ଦେଖିପାରୁଥିବେ ବିଭିନ୍ନ ଗୋଟିଏ ପୋଷ୍ଟ ପାଇଁ ଲେବଲ ଟୁ ଠାରୁ ଆରମ୍ଭ କରି ଲେବଲ ସିକ୍ସ ପର୍ଯ୍ୟନ୍ତ ଦରମା ରହିଛି ତେବେ ସେ ଅନୁସାରେ ପ୍ରଥମ ପୋଷ୍ଟଟି ରହିଛି କମର୍ସିଆଲ୍ କମ୍ ଟିକେଟ୍ କ୍ଲର୍କ ଏହି ପୋଷ୍ଟରେ ଆପ୍ଲାଏ କରୁଥିଲେ ଲେବଲ୍ ଥ୍ରୀ ଅନୁସାରେ ଏକୋଇଶ ହଜାର ସାତଶହ ଟଙ୍କାରେ ଆରମ୍ଭ କରି ଅଣସ୍ତରି ହଜାର ଶହେ ଟଙ୍କା ଦରମା ପାଇପାରିବେ ସେହିଭଳି ଟ୍ରେନ୍ସ କ୍ଲକ୍ ପୋଷ୍ଟରେ ଆପ୍ଲାଏ କରିଥିଲେ ଲେବଲ୍ ଟୁ ଅନୁସାରେ ଉଣେଇଶ ହଜାର ନଅଶହ ଟଙ୍କାରେ ଆରମ୍ଭ କରି ତେଷଠି ହଜାର ଦୁଇଶହ ଟଙ୍କା ଦରମା ପାଇପାରିବେ ଟ୍ରାଫିକ୍ ଆସିଷ୍ଟାଣ୍ଟ ପୋଷ୍ଟରେ ଆପ୍ଲାଏ କରିଥିଲେ ଲେବଲ୍ ଫୋର୍ ଅନୁସାରେ ପଚିଶ ହଜାର ପାଞ୍ଚଶହ ଟଙ୍କାରେ ଆରମ୍ଭ କରି ଏକୋଇଶ ହଜାର ଶହେ ଟଙ୍କା ଦରମା ପାଇପାରିବେ ଗୋଡ଼ସ୍ ଗାର୍ଡ଼ ପୋଷ୍ଟରେ ଆପ୍ଲାଏ କରିଥିଲେ ଲେବଲ୍ ଫାଇଭ୍ ଅନୁସାରେ ଅଣତିରିଶ ହଜାର ଦୁଇଶହ ଟଙ୍କାର ଆରମ୍ଭ କରି ବୟାନବେ ହଜାର ତିନିଶହ ଟଙ୍କା ଦରମା ପାଇପାରିବେ କମର୍ସିଆଲ୍ ଆପ୍ରେଣ୍ଟିସ୍ କିମ୍ବା ଷ୍ଟେସନ୍ ମାଷ୍ଟର ଏହି ଦୁଇଟି ପୋଷ୍ଟରେ ଆପ୍ଲାଏ କରିଥିଲେ ଲେବଲ୍ ସିକ୍ସ ଅନୁସାରେ ପଇଁତିରିଶ ହଜାର ଚାରିଶହ ଟଙ୍କାରେ ଆରମ୍ଭ କରି ଏକ ଲକ୍ଷ ବାର ହଜାର ଚାରିଶହ ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ ଏହାପରେ ଦେଖନ୍ତୁ ସିନିୟର କମର୍ସିଆଲ୍ କମ୍ ଟିକେଟ୍ କ୍ଲର୍କ ଏହି ପୋଷ୍ଟରେ ଆପ୍ଲାଏ କରିଥିଲେ ଲେବଲ୍ ଫାଇଭ୍ ଅନୁସାରେ ଅଣତିରିଶ ହଜାର ଦୁଇଶହ ଟଙ୍କାରେ ଆରମ୍ଭ କରି ବୟାନବେ ହଜାର ତିନିଶହ ଟଙ୍କା ଦରମା ପାଇପାରିବେ ତେବେ ଏହିଭଳି ଆପଣ ଦେଖୁଥିବେ ପ୍ରତ୍ୟେକ ପୋଷ୍ଟ ଅନୁଯାୟୀ ସାଲାରୀ ରହିଛି ଆପଣ ଯେଉଁ ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ କିମ୍ବା ଯେଉଁ ପୋଷ୍ଟରେ ସିଲେକ୍ସନ୍ ହେବେ ସେହି ପୋଷ୍ଟ ଅନୁଯାୟୀ ସାଲାରୀ ପାଇପାରିବେ নেক্সট দেখ আবশ্যক থাকবে এজ লিমিট বা বয়স সীমা এটি আপনার দেখিপার্থ প্রত্যেক পোস্টপ্রেম বয়স সীমা এক সাত দুই হাজার কাম করা କମର୍ସିଆଲ୍ କମ୍ ଟିକେଟ୍ କ୍ଲର୍କ କିମ୍ବା ଟ୍ରେନ୍ସ କ୍ଲର୍କ ପୋଷ୍ଟରେ ଆପ୍ଲାଏ କରିଥିଲେ ମିନିମମ୍ ବୟସ ସୀମା ଅଠର ବର୍ଷ ମାକ୍ସିମମ୍ ବୟସର ସୀମା ତିରିଶ ବର୍ଷ ରହିବ କାହିଁକିନା ଏହି ଦୁଇଟି ପୋଷ୍ଟ ଅଣ୍ଡର ଗ୍ରାଜୁଏଟ୍ ଲେବୁଲ୍ର ଭାକେନ୍ସି ରହିଛି ମାନେ ଏଥିରେ ଆପଣଙ୍କର ପ୍ଲସ୍ ଟୁ ପିଲାମାନେ ଆପ୍ଲାଏ କରିପାରିବେ ଏବଂ ଏଥିରେ ବୟସ ସୀମା ମିନିମମ୍ ଅଠର ବର୍ଷ ରହୁଛି ଏଠି ଆପଣ ଦେଖିପାରୁଥିବେ ମାକ୍ସିମମ୍ ବୟସ ସୀମା ତିରିଶ ବର୍ଷ ରହିଛି କିନ୍ତୁ ଏଠି ମଧ୍ୟ ଆପଣ ଦେଖିପାରୁଥିବେ ଯଦି କୋଭିଡ୍ ନାଇଣ୍ଟିନ୍ ଯୋଗୁଁ ଅନ୍ୟ ସବୁ ଜବ୍ରେ ରିଲାକ୍ସେସନ୍ ମିଳିଯାଉଛି ତେବେ ଏ ଜବ୍ରେ ମଧ୍ୟ ଆପଣମାନଙ୍କୁ ରିଲାକ୍ସେସନ୍ ମିଳିଯାଇପାରେ ସେହି ଅନୁସାରେ ଦେଖିବାକୁ ଗଲେ ମ୍ୟାକ୍ସିମମ୍ ତେତିଶ ବର୍ଷ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ ইপৰা দেখন্তিক আছাণ্ট কি গোষ্ট গাৰ্ড কি কমৰ্শিয় আপ্ৰেণ্ট কিষ্টন মাষ্টৰ কিল টিকেট ক্লাৰক এইচু পোষ্ট গুড়িক আপ্লাই কৰিলে এতিয়া মিনিমম বয়স সীমা একৈশ বৰ্ষ মাক্সম বয়সৰ সীমা তেতিছ বৰ্ষ তে এইসু পোষ্টগুড়িক গ্ৰেজুট লেবলৰ ভাকেন্সি সেইপাই মিনিমম বয়সৰ সীমা একৈশ বৰ্ষ ই দেখোন এতিয়া আপোনাক যদি কোভিড নাইণ্ট অনুযায়ী ৰচেছ মিলি যায় তাৰপিছত মাক্সিমমাম ছিশ বছৰ প্ৰাৰ্থী মানে আপ্লাই কৰি পাৰিব তে যাতে আপোনালোকৰ বয়স সীমা আছিলে অলপ କାଟୋରୀ ପ୍ରାର୍ଥୀମାନଙ୍କୁ ନିୟମ ଅନୁସାରେ ରିଲାକ୍ସେସନ୍ ମିଳିଯିବ ଓ ବି ସି କାଟାଗୋରୀ ପ୍ରାର୍ଥୀମାନଙ୍କୁ ତିନି ବର୍ଷର ଏଜ୍ ରିଲାସେସନ୍ ମିଳିଯିବ ଏସିଏସ୍ଟି କାଟାଗୀ ପ୍ରାର୍ଥୀମାନଙ୍କୁ ପାଞ୍ଚ ବର୍ଷର ଏଜ୍ ରିଲେସନ୍ ମିଳିଯିବ ପିଡବ୍ଲ୍ୟୁ ଡି ପ୍ରାର୍ଥୀମାନଙ୍କୁ ନିଜର କାଟାଗୋରୀ ଅନୁଯାୟୀ ଦଶ ବର୍ଷ କିମ୍ବା ତେର ବର୍ଷ କିମ୍ବା ପନ୍ଦର ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ ନେକ୍ସଟ ଦେଖନ୍ତୁ ଏସବୁ ପୋଷ୍ଟରେ ଆବଶ୍ୟକ ଥିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାତ ଯୋଗ୍ୟତା

এবং সে পরসেন্টেজ সহ এই পোস্ট এলিজিবল হয়ে পে ক্লিয়া যদি প্লস টু কালিফিকেসন সহ আপ্লা করছেন তবে পচাশ মার্ক রাখতে পড়ব এবং সেক ডিপ্লিনে পাস করতে চলিব। কিন্তু যদি গ্রাজুয়েসন পাচ্ছেন এখানে কোশি আপনার পরসেন্টেজ আবশ্যক না যেকোন ডিপ্লিনে যেকোন পরসেন্টেজ মানে কেবল যদি তেত্রিশ পরসেন্ট পাস করছেন এই পোস্টগুলো এলিজিবল হয়ে পে নেক্সট দেখুন ট্রাফিক আসিসা কিংবা গোড্স গার্ড কিংবা কমর্শিয়াল আপ্রেটিস কিংবা টাশন মাটর কিংবা সিনিয়র কম টিকেট এই পাঁচটি পোস্ট মধ্যে যেকোন পোস্টে আপ্লা করলে প্রার্থী মান মিনিমাম ক্লাফিকেসন গ্রাজুয়েসন হয়ে মানে প্লস থ্রিটিয়ে পাস যে কোনো ডিপ্ল্ল আর্টস কমর্স সাইন্স যেকোন ডিপ্লিনে প্লস থ্রিটিয়ে পাস করতে হবে নচে আপনার কোশি ইকাল কোর্স করতে হবে এবং যেকোন পর্সেন্টেজ রাখি পোস্টগুড়ি এলিজবল হয়ে পড়বে ক্লিয়ার হলে এটি যদি আপনার परसेंट रखी पास करते पोस्ट एलजिबुल देखा गले जितेट पोस्ट निजुक्ति रही प्लस दी पास करते जेकोसी परसेंटेज मानते तेतीस परसेंट रखी पास करते पोस्ट गुड एलिजिबल हो पारे

ସବୁ ପୋଷ୍ଟର ପ୍ରାର୍ଥୀମାନଙ୍କୁ ସିବିଟି ୱାନ୍ ପରୀକ୍ଷା ଦେବାକୁ ପଡ଼ିବ ତା'ପରେ ସବୁ ପୋଷ୍ଟର ପ୍ରାର୍ଥୀମାନଙ୍କୁ ସିବିଟି ଟୁର ପରୀକ୍ଷା ଦେବାକୁ ପଡ଼ିବ ଏହାପରେ ମୁଁ ଆପଣଙ୍କୁ ଯେପରି କହିଲି ଟିଏ ଏବଂ ଏସ୍ଏମ୍ ପୋଷ୍ଟରେ ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କୁ ସି ବେଡ୍ ପରୀକ୍ଷା ଦେବାକୁ ପଡ଼ିବ ତା'ପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ ଏବଂ ଲାଷ୍ଟରେ ମେଡ଼ିକାଲ୍ ଟେଷ୍ଟ କରାଯାଇ ଫାଇନାଲ୍ ସିଲେକ୍ସନ୍ ଦିଆଯିବ ତେବେ ସିଲେକ୍ସନ୍ ପ୍ରୋସେସ୍ର ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଥିଲେ ଏଠି ଆପଣ ଦେଖିପାରୁଥିବେ ଦୁଇଟି ଭିଡ଼ିଓର ଲୋଗ ରହିଛି ଏବଂ ଏଠି ମଧ୍ୟ ଆପଣ ଦେଖିପାରୁଥିବେ ଆମର ୱେବ୍ସାଇଟ୍ର ଆଡ୍ରେସ୍ ରହିଛି ଯେଉଁଠି ଚାହିଁଲେ ମଧ୍ୟ ଆପଣମାନେ ଏସବୁ ପୋଷ୍ଟ ଗୁଡ଼ିକର ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଡିଟେଲ ଗୁଡ଼ିକ ପାଇପାରିବେ তে দেখি ওয়েবসাইট কু যদি ভিজিট করবে এটি আপনার এগজাম প্যাটর্ন এবং সিলাবস ডনলোড করে পেয়ে তবে দুইটি যাক ভিডিও মাধ্যমে এন টিপি সি রেটি পোস্ট ডিটেল দেখে কিন্তু সেমধ্যে মতো কিছু পিলা মেসেজ করে এর যেসব পোস্ট নিযুক্ত রয়েছে সেমধ্যে যেসব পোস্টগুলো কম্প্যুটর টাইপিং রবশ্যক না সে অন্য ভিডিওটি পোস্ট করি তবে সে আজ আপন মানুষ পোস্ট মধ্যে সাতটি পোস্ট ইনফরমেস প্রোভাইড করেছি এই সাতটি পোষ্ট আপোনাক কম্পুটৰ টাইপিং ন জাতিলৈ আপ্লাই কৰি পাৰিব তে এইভাৱে কিছু ইনফৰমেচন আপোনাক প্ৰ'ভাইড কৰিব আপোনাক যেপৰি কয়লি যদি আপোনাৰ এগজাম পেটৰ্ণ কি চিলাবছ বিষয়ে আও কিছু অধিকা বুজাইপৰাই চাওঁ মতে ভিডিঅ' কমেণ্ট বক্স মেছেজ কৰোঁ এই গোটেই ডিটেইল ভিডিঅ' মই আপোনালোক পোষ্ট কৰি নেবী তে আশা কৰোঁ আজিৰ ভিডিঅ'টি আপোনাক নিহি ভাৱে ইনফৰ্মেটিভ লাগি থাকিব যদি ভিডিঅ'টি পচন্দ আছে গোটেই লাইক কৰিবৰ আৱশ্যক থাকিব পাখু শেয়াৰ কৰিবে প্ৰত এই অপডেট ఆ చెల్కు సబ్స్క్రైబ్ బ బెల్ నోటిఫికేషన్కు అన్ కి ఆతికి నమస్కారం